ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଫେବୃଆରୀ 22ରୁ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ବଦଳିଯିବ ମିଶନ ଶକ୍ତିର ନାଁ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣୁଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମାଆମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। 22 ଫେବୃଆରୀରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମେଳା। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବା ସହ ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ସହିତ ବିକ୍ରି ହେବ। ମାର୍ଚ୍ଚ 2 ଯାଏଁ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେବ। ମିଲେଟ୍ ଭିତ୍ତିକ ଖାଦ୍ୟ ସହ ମହିଳାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ମହିଳା ଉଦ୍ୟୋଗୀମାନଙ୍କଠାରୁ ସିଧାସଳଖ ହାତ ତିଆରି ଉତ୍ପାଦ କ୍ରୟ କରିବାର ସୁଯୋଗ ପାଇବେ, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣରେ ମଧ୍ୟ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଜନତା ମଇଦାନରେ ଲାଗିବାକୁ ଥିବା ଏହି ମେଳାରେ ସୁଭଦ୍ରା ଯୋଜନାର ଅର୍ଥ ପାଇ ବ୍ୟବସାୟ ଆରମ୍ଭ କରିଥିବା କିଛି ମହିଳାଙ୍କ ପାଇଁ ସ୍ପେଶାଲ ଷ୍ଟଲ୍ ମଧ୍ୟ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିଲେ ମହିଳା ସଶକ୍ତିକରଣ ବାଧା ଉପୁଜିଥିଲା। ଏଣୁ ରିଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏସ୍ଏଚ୍ଜି ରିଷ୍ଟ୍ରକ୍ଚର ଏକ ପ୍ରକ୍ରିୟା। ପରିବର୍ତ୍ତନ ଗଣତନ୍ତ୍ରର ଆଧାର। ଗଣତନ୍ତ୍ର ପଦ୍ଧତିକୁ ଶକ୍ତିଶାଳୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ରିଷ୍ଟ୍ରକ୍ଚରିଂ ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଅନେକ ଦିନ ଧରି କ୍ଷମତା ରହିଲେ ମହିଳା ସଶକ୍ତିକରଣ ପାଇଁ ଯେଉଁ ସ୍ୱପ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଦେଖିଥିଲେ, ସେଥିରେ ବାଧକ ତିଆରି ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତଙ୍କୁ ବାରି ବାରି କରି ଲିଡରସିପ୍ ତିଆରି କରିବା, ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ଏସ୍ଏଚ୍ଜି ଜରିଆରେ ଦିଆଯିବ। ତେଣୁ ମନ୍ତ୍ରୀ କହିଛନ୍ତି, ରିଷ୍ଟ୍ରକ୍ଚର ଏକ ପ୍ରକ୍ରିୟା, ଯାହା ଆଗକୁ ହେବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।